ନମସ୍କାର, ଫ୍ଲଟରିନ୍ ହବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲରେ କମ୍ପ୍ୟୁଟର ଓ ପ୍ରୋଗ୍ରାମିଂ ସମ୍ପର୍କରେ ଅତି ସହଜ ଓ ଆଗ୍ରହୀ ଭାବରେ ଶିଖିପାରିବା। ପ୍ରଥମେ ଆମେ ଜାଣିବା କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର କାମ କ'ଣ ଏବଂ କମ୍ପ୍ୟୁଟର କେଉଁଠାରେ ବ୍ୟବହୃତ ହୁଏ। କମ୍ପ୍ୟୁଟର ହେଉଛି ଏମିତି ଏକ ଯନ୍ତ୍ର, ଯାହା ଆମେ ଦେଇଥିବା ନିର୍ଦ୍ଦେଶ ଅନୁସାରେ କାମ କରେ। ଆମେ ବ୍ୟବହୃତ କରୁଥିବା କାଲକୁଲେଟର, ଟିଭି, ମୋବାଇଲ, ଲାପଟପ୍ ଇତ୍ୟାଦିକୁ ମଧ୍ୟ ଛୋଟ ଛୋଟ କମ୍ପ୍ୟୁଟର ଭାବରେ ଦେଖାଯିବ, କିନ୍ତୁ ଏମାନେ ଆକ୍ଚୁଆଲରେ କମ୍ପ୍ୟୁଟର ନୁହନ୍ତି। କମ୍ପ୍ୟୁଟର ବହୁତ କାମ କରିଥାଏ, ଭୁଲ କମ୍ କରିଥାଏ ଏବଂ ଅନେକ ଜିନିଷ ସଂରକ୍ଷଣ ରଖିଥାଏ। ଆମମାନଙ୍କ ମନରେ ପ୍ରଶ୍ନ ଥିବ, ଆମେ କ'ଣ ପାଇଁ କମ୍ପ୍ୟୁଟର ବ୍ୟବହୃତ କରିବା? Because ଆଜିକାଲି ସବୁ କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର ହେଉଛି, ଡାକ୍ତରଖାନା, ବ୍ୟାଙ୍କ ଏବଂ ଶିକ୍ଷା। ତେଣୁ କମ୍ପ୍ୟୁଟର ମୂଳ ଧାରଣା ଜାଣିବା ପାଇଁ ଆମେ ଅତି ଜରୁରୀ ଏବଂ ଆଜିକାଲି ଡାକ୍ତରଖାନାରେ ଡେଲିଭରି ଏବଂ ସର୍ଜରୀ ଇତ୍ୟାଦିରେ ବ୍ୟବହୃତ ହୁଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା କମ୍ପ୍ୟୁଟର ଇତିହାସ ଏବଂ ଏହାକୁ କିଏ ଆବିଷ୍କାର କରିଥିଲେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂତନ ଭିଡ଼ିଓ ଜାଣିବା ପାଇଁ ବେଲ୍ ଆଇକନ୍କୁ ଟ୍ୟାପ୍ କରିଦିଅନ୍ତୁ। Thank you.